ଗୋଲାପର ପାତ୍ର। ଅନେକ ଦିନ ପୂର୍ବେ ଏକ ଦୂର ଦେଶରେ ଜଣେ ରାଣୀ ଏକ ସୁନ୍ଦରୀ କନ୍ୟାକୁ ଜନ୍ମ ଦେଲେ। ଶିଶୁକୁ ଦେଖିବା ପାଇଁ ସେ ତାଙ୍କ ସବୁଠୁ ଭଲ ସାଙ୍ଗ ଜଙ୍ଗଲର କୁହୁକ ରାଣୀଙ୍କୁ ତାଙ୍କ ପୁଅ ସହ ଆସିବାକୁ ନିମନ୍ତ୍ରଣ ଦେଲେ। ହେଲେ ଜଙ୍ଗଲର ରାଣୀ ମହଲର ରାଣୀଙ୍କ ପାଖକୁ ଯାଉଥିବା ବେଳେ ବିପତ୍ତି ଘଟିଲା। ଦୁଷ୍ଟ ଯାଦୁକର ଜଙ୍ଗଲର ରାଣୀଙ୍କୁ ଅନୁସରଣ କରି ରାଜ୍ୟରେ ପ୍ରବେଶ କରିଥିଲା। ତୁମେ ଏଇଠି ଅଛ, ତୁମର ସେ ପୁଅଟା କୁଆଡ଼େ ଗଲା? ଆଉ ଏଇ ସୁନ୍ଦରିଆ ପିଲାଟି କିଏ? ଇଏ ସିଏ କି? ପାଖକୁ ଆସିବାକୁ ଆଦୌ ସାହସ କର ନା, ଶୀଘ୍ର ସେମାନଙ୍କୁ ଏଠି ନେଇ ଯାଅ। ତୁମେ ମୋତେ ଅଟକେଇ ବସତେ ନା କଣ? କେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ମୋଠୁ ଦୂରେଇ ରଖିବ? ତୁମ ପୁଅ 21 ବର୍ଷର ହେବା ପର୍ଯ୍ୟନ୍ତ ମୁଁ ତା ପଛରେ ଗୋଡ଼େଇଥିବି। ଅନେକ ବର୍ଷ ଧରି ତୁମୁଳ ଯୁଦ୍ଧ ଚାଲିଲା। ଏବେ ଆମେ ଆପଣଙ୍କୁ କାହାଣୀର ପରଭାଗକୁ ନେଇଯିବୁ। ରାଜ୍ୟଠାରୁ ଅଳ୍ପ ଦୂରରେ ତପ୍ତପାଣି ଗାଁରେ ଜଣେ ଚାଷୀ ତା ପୁଅ ଷ୍ଟେଫାନ ଏବଂ ଝିଅ ଫେଲିସିଆ ସହ ରହୁଥିଲା। ଚାଷୀଟି ବହୁତ ଗରିବ ଥିଲା, ତା ପାଖରେ ଧନ ନଥିଲା। ଯେବେ ସେ ହୃଦୟଙ୍ଗମ କଲା ଯେ ତାର ସଂସାର ଛାଡ଼ିବାର ସମୟ ଆସିଛି, ସେ ତା ପିଲାମାନଙ୍କୁ ଡକାଇଲା। ପ୍ରିୟ ପିଲାମାନେ, ମୋ ସାରା ଜୀବନ ମୁଁ ତୁମମାନଙ୍କୁ ହୃଦୟ ଦେଇ ଭଲ ପାଇଛି। ତୁମେମାନେ ଦେଖୁଥିବା ଏକମାତ୍ର ସମ୍ବଳ ଯାହା ମୋର ଅଛି ହେଉଛି କୁକୁଡ଼ା, ଦୁଇଟା ଛୋଟ ମେଜ, ଛଣ ଚଟେଇ ଆଉ ଗୋଲାପର ପାତ୍ର ଆଉ ଏହି ରୂପା ମୁଦି। ମୋ ପ୍ରିୟ ଝିଅ, ତତେ ମୁଁ ଏହି ଗୋଲାପର ପାତ୍ର ଆଉ ଏହି ରୂପା ମୁଦି ଦେଉଛି, ଆଉ ମୋ ପୁଅ, ବାକି ଜିନିଷ ସବୁ ତୁମେ ପାଇବ। ବାପା, ଏସବୁ ଜିନିଷ ନେଇ ମୁଁ କଣ କରିବି? ମୁଁ ଚାହି ରହିଛି ପାଇବାକୁ ଆପଣଙ୍କ ପ୍ରେମ ଓ ଆଶିଷ। ମୋ ପ୍ରିୟ ଝିଅ, ମତେ ବହୁତ କିଛି କହିବାର ଥିଲା। ଆଉ ଚାଷୀଟି ମରିଗଲା। ଭାଇ ସାନ ମେଜ ଦୁଇଟି, ଚଟେଇ ଏବଂ କୁକୁଡ଼ାକୁ ନେଲା, ଆଉ ଭଉଣୀ ଫେଲିସିଆ ପାଇଁ ଗୋଲାପର ପାତ୍ର ଓ ରୂପା ମୁଦି ଛାଡ଼ିଦେଲା। ମୁଦିକୁ ବିକିଲେ ଚଳିବା ପାଇଁ ତୁମକୁ କିଛି ଧନ ମିଳିବ। ନା ଭାଇ, ବାପା ମୋତେ ଏଇ ମୁଦିଟି ଦେଇଛନ୍ତି, ଏଇଟା ମୋ ପାଖରେ ତାଙ୍କର ସନ୍ତକ ହୋଇ ରହିବ, ମୁଁ ୟାକୁ କଦାପି ବିକିବିନି। ଯେମିତି ତୁମ ଇଚ୍ଛା, ହେଲେ ମୁଁ ତୁମକୁ ପୋଷିବାର ଆଶା ରଖିବନି ଭଉଣୀ। ଏବେଠାରୁ ତୁମ ଦାୟିତ୍ୱ ତୁମେ ନିଜେ ନେବା ଉଚିତ। କୁକୁଡ଼ା, ବଗିଚାରୁ ପନିପରିବା ଆଉ ଅନ୍ୟ ସବୁ କିଛି ମୋର, ଆଉ କେବଳ ମୋର, ଏପରିକି କୁକୁଡ଼ାର ଅଣ୍ଡା ବି। ଫେଲିସିଆ ତା ନିଜ ଭାଇକୁ ଏତେ ସ୍ୱାର୍ଥପର ହେଇଥିବାର ଦେଖି ଦୁଃଖୀ ହେଲା। ସେ ଭାବିଲା ଆଉ ସେ କଦାପି ସୁଖ ପାଇବନି କିମ୍ବା ପ୍ରେମ ପାଇବନି। ସେତିକି ବେଳେ ସେ ଦେଖିଲା ଯେ ଗୋଲାପ ଫୁଲ ଗୁଡିକ ପାଣି ଅଭାବରୁ ପ୍ରାୟ ମରୁଛନ୍ତି। ମୋ ପ୍ରିୟ ଫୁଲମାନେ, ତୁମେମାନେ ବି ପ୍ରେମ ଓ ଯତ୍ନର ଅଭାବ ଅନୁଭବ କରୁଛ କି? ତୁମେ ବି ମୋ ପରି ଦୁଃଖୀ କି? ତଥାପି ବି ତୁମେ ଏତେ ମିଠା ବାସୁଛ, ସାରା ଜଗତରେ ସବୁଠାରୁ ସୁନ୍ଦର ବାସ୍ନା। ମୁଁ ତୁମମାନଙ୍କୁ ପ୍ରେମ କରେ ମୋ ଗୋଲାପ, ଆଉ ସର୍ବଦା ପ୍ରେମ କରିବି। ଏବେଠାରୁ ଆମେ ସବୁଠୁ ଭଲ ସାଙ୍ଗ ହେବା, ଆଉ ମୁଁ ତୁମର ଯତ୍ନ ନେବି, ମୋ ଜୀବନ ଦେଇ ତୁମର ସେବା କରିବି। ତୁମକୁ କିଛି ପାଣି ଦରକାର? ମୋ ପାଇଁ ଅପେକ୍ଷା କର, ମୁଁ ଝରଣାରୁ ତୁମ ପାଇଁ ପାଣି ଆଣୁଛି। ଫେଲିସିଆ ଜଙ୍ଗଲ ପାଖରେ ଥିବା ଭଙ୍ଗାରୁଜା ମହଲର ଝରଣା ନିକଟକୁ ଧାଇଁଗଲା। ସେ ଝରଣା ପାଖରେ ନିଜ ମାଠିଆରେ ପାଣି ଭର୍ତ୍ତି କଲା ବେଳକୁ ସୁନ୍ଦର ସଙ୍ଗୀତ ଶୁଣିଲା, ଆଉ ଏକ ବିସ୍ମୟକର ଦୃଶ୍ୟ ଦେଖିଲା। ଝରଣା ପଛପଟେ ନିଶ୍ଚୟ କେହି ଜଣେ ଅଛି। ତୁମେ ଯିଏ ବି ହୁଅ ନା କାହିଁକି, ଦୟାକରି ବାହାରକୁ ଆସ, ତୁମର ଡରିବାର କିଛି ନାହିଁ। ଦୟା କରନ୍ତୁ ଆଜ୍ଞା, ମୋତେ କ୍ଷମା କରନ୍ତୁ, ଗୋଇନ୍ଦାଗିରି କରିବାର ଉଦ୍ଦେଶ୍ୟ ନଥିଲା, ମୁଁ ଜାଣି ନଥିଲି ଆପଣ ଏଇଠି ଥିବେ ବୋଲି। କିଛି ଯାଏ ଆସି ନାହିଁ ମୋ ପିଲା। ଓ, ତୁମେ ଏତେ ସୁନ୍ଦର ଓ କମନୀୟ, ତୁମେ ଖାଇସାରିଲଣି? ନା ମହାମହିମ। ତେବେ ମୋ ସହ ଖାଇବ, ଆସ ଆସ ମୋ ପାଖରେ ବସ। ଆପଣ ଅତି ଦୟାଳୁ ଆଜ୍ଞା। ଜଙ୍ଗଲର ରାଣୀ ନିଜେ ଫେଲିସିଆକୁ ପରଷି ଦେଲେ। ଖାଦ୍ୟ ଅତି ସ୍ୱାଦିଷ୍ଟ ଥିଲା, ଯାହା ଫେଲିସିଆ ଆଗରୁ କଦାପି ଖାଇନଥିଲା। ଖାଇସାରିବା ପରେ, ଆପଣଙ୍କୁ ଅଶେଷ ଧନ୍ୟବାଦ ମହାମହିମ। ମୋ ପାଖରେ ବିଶେଷ କିଛି ନାହିଁ, ଏକ ଗୋଲାପର ପାତ୍ର ଅଛି ଯାହାକୁ ମୁଁ ଦୁନିଆରେ ସବୁଠୁ ବେଶୀ ଭଲ ପାଏ।
ସେହି ଗୋଲାପ ଗୁଡ଼ିକ ଏ ଦୁନିଆର ସବୁଠୁ ବେଶି ସୁଗନ୍ଧଯୁକ୍ତ ଫୁଲ। ଆପଣଙ୍କ ପ୍ରତି ମୋର କୃତଜ୍ଞତା ଜଣାଇବାକୁ ମୁଁ ତାକୁ ଆପଣଙ୍କୁ ଦେବାକୁ ଚାହେଁ। ତୁମେ ମୋତେ ଧନ୍ୟବାଦ ଦେବାର କୌଣସି ଆବଶ୍ୟକତା ନାହିଁ ଝିଅ, ହେଲେ ଯଦି ଏହା ତୁମକୁ ଖୁସି ଦେବ ମୁଁ ତୁମ ଗୋଲାପର ପାତ୍ରକୁ ସ୍ୱୀକାର କରି ଖୁସି ହେବି। ଧନ୍ୟବାଦ ମହାରାଣୀ, ଯଦି ଆପଣ ଦୟାକରି ଟିକେ ଅପେକ୍ଷା କରିବେ ମୁଁ ଘରକୁ ଦୌଡ଼ି ଯାଇ ସେଇଟା ଆଣି ଆପଣଙ୍କୁ ଦେବି। ହଁ, ମୁଁ ଅପେକ୍ଷା କରିବି, ଯେତେ ସମୟ ଦରକାର ନିଅ। ତେଣୁ ଗୋଲାପର ପାତ୍ର ଆଣିବା ପାଇଁ ଫେଲିସିଆ ଘରକୁ ଧାଇଁଗଲା। ହେଲେ ଯେବେ ସେ ଝରକା ପାଖକୁ ଗଲା ଯେଉଁଠି ପାତ୍ରଟି ପୂର୍ବେ ଥିଲା, ସେ ଦେଖିଲା ସେଠି କେବଳ ଏକ ବନ୍ଧାକୋବି ରଖାଯାଇଥିଲା। ଷ୍ଟେଫାନ୍ ଗୋଲାପର ପାତ୍ରକୁ ଚୋରାଇ ନେଇଥିଲା ଆଉ ବଦଳରେ ତା ସ୍ଥାନରେ ବନ୍ଧାକୋବି ରଖିଦେଇଥିଲା। ଦୁଃଖରେ ଫେଲିସିଆ ଜଙ୍ଗଲର ରାଣୀଙ୍କ ପାଖକୁ ଫେରିଗଲା। ମହାରାଣୀ, ମୁଁ ଅତି ଦୁଃଖିତ, ଲାଗୁଛି ମୋ ଭାଇ ଗୋଲାପର ପାତ୍ରକୁ ନେଇଯାଇଛି। ହେଲେ ଏଇଟା ସ୍ୱୀକାର କରନ୍ତୁ, ମୋ ପାଖରେ କେବଳ ଏଇଟା ହିଁ ଅଛି ଆଉ ମୁଁ ଚାହେଁ ଆପଣ ଏହାକୁ ନିଅନ୍ତୁ। ହେଲେ ଯଦି ମୁଁ ଏହାକୁ ନିଏ ତୁମ ପାଖରେ କିଛି ବି ରହିବନି। ମହାରାଣୀ, ମୋ ପାଇଁ ଆପଣଙ୍କ ମିତ୍ରତା ଯଥେଷ୍ଟ। ଭଲ କଥା, ତୁମେ ଆଦୌ ଚିନ୍ତା କରନି, ତୁମର ସବୁ ଅସୁବିଧା ଶୀଘ୍ର ସରିବ। ଏଇ ନିଅ ତୁମର ସୁରେଇ, ତୁମେ ସାଙ୍ଗରେ ନେବାକୁ ଭୁଲି ଯାଇଥିଲ। ଏହା ଖାଲି ମୋଠୁ ଏକ ବିଦାୟ ଉପହାର, ଆମେ ପୁଣି ଭେଟିବା ଝିଅ, ଆମର ପୁଣି ଏକୋଇଶତମ ବଡ଼ି ସକାଳେ ନିଶ୍ଚୟ ଦେଖା ହେବ। ତାପରେ ଜଙ୍ଗଲର ରାଣୀ ଆଲୋକର ଏକ ଝଲକ ଭିତରକୁ ଉଭେଇ ଗଲେ। ଫେଲିସିଆ ପାଟି ମେଲା କରି ଠିଆ ହୋଇ ରହିଲା। ଫେଲିସିଆ ସୁରେଇ ସହ ଘରକୁ ଫେରିଲା, ହେଲେ ସେ ଗୋଲାପର ପାତ୍ରକୁ ଝୁରୁଥିଲା କାରଣ ସେଗୁଡ଼ାକୁ ଦୁନିଆର ସବୁକିଛିଠାରୁ ଅଧିକ ଭଲ ପାଉଥିଲା। ସେ ସେହି ବନ୍ଧାକୋବିକୁ ଦେଖିଲା ଯାହା ତା ଗୋଲାପର ପାତ୍ର ଜାଗାରେ ଥିଲା ଆଉ ଅତି ରାଗରେ ସେ ବନ୍ଧାକୋବିକୁ ନେଲା ଆଉ ତାକୁ ଝରକା ବାହାରକୁ ଫୋପାଡ଼ିବାକୁ ଯାଉଥିବା ବେଳେ ସେ ଏକ ଅଦ୍ଭୁତ ସ୍ୱର ଶୁଣିଲା। ତମେ ଏକ ବନ୍ଧାକୋବି, ତୁମେ କଥା କହିପାରୁଛ? ମୁଁ ଆଗରୁ କଥା ବି କହିନଥିଲି, ହେଲେ ହେଇପାରେ ଏହା ଆସୁଥିବା ଏକୋଇଶତମ ବଡ଼ି ସକାଳ ଯୋଗୁଁ ହେଇଛି। ଯଦି ତୁମେ ମୋତେ ମୋ ସାଥୀମାନଙ୍କ ପାଖରେ ଲଗାଅ, ମୁଁ ତୁମକୁ କହିବି ଯେ ତୁମ ଗୋଲାପର ପାତ୍ର ତୁମ ଭାଇ ଷ୍ଟେଫାନ୍ ର ସେଜ ତଳେ ଅଛି। ତେଣୁ ଫେଲିସିଆ ବଗିଚାକୁ ଗଲା ଆଉ ବନ୍ଧାକୋବିକୁ ଫେରସ୍ତ ଲଗାଇଲା। ସେ ତା ଭାଇର ଶୋଇବା ଘରକୁ ଧାଇଁଗଲା। ସେଠି ସେ ପଲେ ମୂଷାଙ୍କୁ ଦେଖିଲା, ସେମାନେ ଗୋଲାପ ଗୁଡ଼ାକୁ ଖାଇବାକୁ ଚେଷ୍ଟା କରୁଥିଲେ। ଫେଲିସିଆ ଡରିଗଲା, ସେ ଖାଲି ଭାବୁଥିଲା ଯେ ତାର ଗୋଲାପର ପାତ୍ରକୁ ରକ୍ଷା କରିବାର ଉପାୟ ହେଉଛି ସୁରେଇରୁ ପାଣି ଦେବା। ସେ ଆଶା କରୁଥିଲା କାଳେ ଏଥିରେ କିଛି ଜାଦୁ ଥିବ। ଆଉ ମୋ ପ୍ରିୟ ଗୋଲାପମାନେ, ତୁମେ ଠିକ ଅଛ, ମୁଁ କେତେ ଚିନ୍ତା କରୁଥିଲି। ସେମାନେ ସୁସ୍ଥ ଅଛନ୍ତି, ନହେଲେ କେମିତି ଥାନ୍ତେ ଯେ? ତୁମେ ଏକ କଥା କୁହ କୁକୁଡ଼ା। ମୁଁ ଜାଣିନି, ଆଗରୁ କେବେ କଥା କହିନି। ଏହା ନିଶ୍ଚୟ ଆସନ୍ତା ଏକୋଇଶତମ ବଡ଼ି ସକାଳ ଯୋଗୁଁ ହୋଇଥିବ। ଏଇ ଏକୋଇଶତମ ବଡ଼ି ସକାଳଟା କ'ଣ? ମୁଁ କଦାପି କୌଣସି କଥାକୁ ଗୁପ୍ତ ରଖିପାରେ ନାହିଁ, ତେଣୁ ଜଙ୍ଗଲର ରାଣୀ ମୋତେ ଏକ କୁକୁଡ଼ା କରିଦେଲେ। ତୁମେ ଦେଖ, ମୁଁ ଷ୍ଟେଫାନ୍ ରୋମା। ଦିନେ ଏକ ଦୂର ଦେଶରୁ ଜଣେ ରାଣୀ ଆମ ଦ୍ୱାରକୁ ଆସିଲେ। ତାଙ୍କ ସହ ଏକ ଶିଶୁ ଥିଲା ଯିଏ ମୋ ଦେଖିବା ଠାରୁ ଅଧିକ ସୁନ୍ଦର ଥିଲା। ମୁଁ ନର୍ସ ଥିଲି, ହେଲେ ମୁଁ କଥା ଦେଲି ଯେ ତାଙ୍କୁ ନିଜ ପିଲା ପରି ପାଳିବି। ତାପରେ ଦିନେ ଜଙ୍ଗଲର ରାଣୀ ଏଠାକୁ ଆସିଲେ, ସାଥିରେ ଏକ ଗୋଲାପର ପାତ୍ର ଓ ଏକ ସୁନ୍ଦର ମୁଦି ନେଇ। ଆଉ ମୋ ପତିଙ୍କୁ କହିଲେ ସେଗୁଡ଼ା ତୁମକୁ ଦେବାକୁ। ତୁମେ ବଡ଼ ହୋଇଯିବା ପରେ ସେ ରାଣୀଙ୍କୁ ତାଙ୍କ ସହ ନେଲେ। ଆଉ ଯିବା ପୂର୍ବରୁ ସେ ମୋତେ ଏକ କୁକୁଡ଼ାରେ ବଦଳାଇ ଦେଲେ, ଯାହାଦ୍ୱାରା ମୁଁ ଏଇ ରହସ୍ୟ କାହାକୁ ବି କହିପାରିବି ନାହିଁ। ଏକୋଇଶତମ ବଡ଼ି ସକାଳ ପୂର୍ବରୁ ଶେଷ ରାଶି ପର୍ଯ୍ୟନ୍ତ ଆଉ ମୁଁ କେବଳ ସେତିକି ଜାଣିଛି। ଏଇ ଦେଖ, ବଡ଼ି ସକାଳ ହେଇଗଲାଣି। ଯେବେ ଫେଲିସିଆ ଜଙ୍ଗଲର ରାଣୀଙ୍କୁ ଆବିର୍ଭୂତ ହେବାର ଦେଖିଲା, ସେ ତାଙ୍କୁ ପାଛୋଟିବାକୁ ବଗିଚାକୁ ଧାଇଁଗଲା। ଗୋଲାପ ଗୁଡ଼ିକୁ ପଛରେ ଛାଡ଼ି ରାଣୀ ତା ସାମ୍ନାରେ ଠିଆ ହୋଇ ହସୁଥିଲେ। ମୋ ପ୍ରିୟ ଫେଲିସିଆ, ଏଇ ସକାଳ ପାଇଁ ମୁଁ ଅନେକ ବର୍ଷ ଧରି ଅପେକ୍ଷା କରୁଥିଲି। ଦେଖୁଛି ନର୍ସ ତୁମକୁ ବହୁତ କିଛି କହିଛି, ହେଲେ ସେ ଏପର୍ଯ୍ୟନ୍ତ ତୁମକୁ ସବୁ କିଛି କହିନାହିଁ। ମହାରାଣୀ, ମୋ ମା କାନ୍ତି, ମୁଁ ତାଙ୍କୁ ଦେଖିପାରେ କି? ମୁଁ ନିଜେ ତୁମକୁ ତାଙ୍କ ପାଖକୁ ନେଇଯିବି, ସେ ଏକ ନିରାପଦ ସ୍ଥାନରେ ଅଛନ୍ତି। କେବଳ ମୋରି ଯୋଗୁଁ ମୋ ପ୍ରିୟ ସେଇ ଦୁଷ୍ଟ ଜାଦୁଗର ତୁମକୁ ଆକ୍ରମଣ କଲା। ଜଙ୍ଗଲର ରାଣୀ ଭାବରେ ମୋତେ ପ୍ରକୃତିକୁ ଦୁଷ୍ଟ ଜାଦୁଗର ଠାରୁ ରକ୍ଷା କରିବାର ଥିଲା, ଯିଏ ତାକୁ ନିୟନ୍ତ୍ରଣ କରିବାକୁ ଚାହୁଁଥିଲା। ଯେହେତୁ ସେ ମୋତେ ହରାଇ ପାରିଲା ନାହିଁ, ସେ ମୋ ପୁଅକୁ ନେଇଯାଇ ମୋ ରାଜତ୍ୱ ଶେଷ କରିବାକୁ ଦେଖିଲା, କାରଣ ମୋ ପୁଅ ମୋ କୁହୁକ ଶକ୍ତି ପାଇପାରିବ ନାହିଁ ସେ ଏକୋଇଶ ବର୍ଷର ନ ହେବା ପର୍ଯ୍ୟନ୍ତ। ମୁଁ ଜାଣେ ଦୁଷ୍ଟ ଜାଦୁଗର ତାକୁ ଖୋଜି ଚାଲିବ, ଆଉ ତୁମକୁ ବି।
ତୁମକୁ ନ ପାଇବା ପର୍ଯ୍ୟନ୍ତ। ଆଉ ତେଣୁ ମୁଁ ତୁମକୁ ଏଠି ଏକ ସାଧାରଣ ଚାଷୀ ଝିଅ ଭାବରେ ବଢ଼ିବାକୁ ଦେଲି। ଏହାଦ୍ୱାରା ସେ ତୁମକୁ ପାଇବ ନାହିଁ। କାହିଁକି ସେ ମୋତେ କଷ୍ଟ ଦେବ ମହାରାଣୀ? କାରଣ ତୁମେ ମୋ ପୁଅର ନିଶ୍ଚିତ ସତ୍ୟ ପ୍ରେମ ହେବ, ଆଉ ସେଇ ପ୍ରେମର ଶକ୍ତି ତାର ରକ୍ଷା କରିବ। ଏବେ ଆପଣଙ୍କ ପୁଅ କେଉଁଠି ଅଛି? ମୁଁ ଏଠି ଅଛି ମୋ ପ୍ରିୟତମା। ତୁମ ପ୍ରେମ ତାକୁ ରକ୍ଷା କରିଛି ମୋ ପ୍ରିୟ। ମୋ ପ୍ରେମ? ହେଲେ ମୁଁ ତ ତାଙ୍କୁ ପୂର୍ବରୁ ଦେଖିବି ନଥିଲି। ଓ ହଁ, ତୁମେ ଦେଖିଛ। ତୁମେ ଦୁନିଆର ଅନ୍ୟ ସବୁକିଛି ଅପେକ୍ଷା ତାକୁ ଅଧିକ ପ୍ରେମ କରିଛ। ଗୋଲାପର ପାତ୍ରକୁ। ସେହି ଗୋଲାପର ପାତ୍ର? ମୁଁ ମୋ ପୁଅକୁ ଗୋଲାପର ପାତ୍ରରେ ବଦଳାଇ ଦେଲି, ଯାହାଦ୍ୱାରା ସେ ଏକୋଇଶ ବର୍ଷର ହେବା ପର୍ଯ୍ୟନ୍ତ ତୁମ ନିକଟରେ ରହିବ। ଆଜି ହେଉଛି ତା ଏକୋଇଶତମ ବର୍ଷର ବଡ଼ି ସକାଳ। ଏକୋଇଶତମ ସକାଳ? ଆଉ ଦୁଷ୍ଟ ଜାଦୁକର ତାର କଣ ହେଲା? ମୂଷା ମାନେ ତାର ସେନା ଥିଲେ, ଆଉ ଏଇ ବନ୍ଧାକୋବି ଗୁଡାକ ବି। ଏବେ ଯେହେତୁ ମୋ ପୁଅ ଏକୋଇଶ ବର୍ଷର ହେଇଛି ଓ ମୋର ସବୁ ଶକ୍ତି ଉତ୍ତରାଧିକାରରେ ପାଇଛି, ଦୁଷ୍ଟ ଜାଦୁଗର କିଛି ବି କରିପାରିବନି, ବିଶେଷ କରି ଯେବେ ତୁମ ପ୍ରେମ ସର୍ବଦା ତାର ରକ୍ଷା କରିବ। ଏହା କରିବ ଠିକ? ସେ ମୋତେ ପ୍ରେମ କରନ୍ତି କି? ମୁଁ ତୁମକୁ ମୋ ଜୀବନ ଠାରୁ ବି ଅଧିକ ପ୍ରେମ କରେ ପ୍ରିୟେ, ଆଉ ପ୍ରତି ବିତୁଥିବା ଦିନ ସହ ଏହି ପ୍ରେମ ଗଭୀରତର ହେଇଯାଉଛି। ତୁମେ ମୋତେ ତୁମ ପତି ରୂପେ ସ୍ୱୀକାର କରିବାକୁ ରାଜି ହେବ କି? ଏବେ ତୁମର ସବୁ ଅସୁବିଧା ଶେଷ ହେଇଛି ଝିଅ। ଏବେ ତୁମେ ତୁମ ଠିକ୍ ଜାଗାକୁ ଫେରିବ ରାଜକୁମାରୀ ଭାବରେ। ମୁଁ ତୁମକୁ ତୁମ ମାଙ୍କ ପାଖକୁ ନେଇଯିବି, ଆଉ ଆମେ ଜାକଜମକରେ ତୁମର ବିବାହ ଉତ୍ସବ ପାଳନ କରିବା। ହେଲେ ତା ପୂର୍ବରୁ ମୋତେ କୁହ, କେମିତି ତୁମେ ତୁମ ନିର୍ଦ୍ଦୟ ଭାଇକୁ ଦଣ୍ଡ ଦେବାକୁ ଚାହିଁବ? ନାହିଁ ମହାରାଣୀ, ମୁଁ ତାକୁ କ୍ଷମା ଦେବାକୁ ଚାହିଁବି। ସେ ତୁମଠୁ ତୁମ ସବୁଠୁ ପ୍ରିୟ ଜିନିଷକୁ ନେଇଗଲା, ଆଉ ତୁମେ ତାକୁ କ୍ଷମା ଦେବ? ମୁଁ ଅତି ଖୁସି ଓ କୃତଜ୍ଞ, ଆଉ ମୁଁ ଚାହେଁ ସମସ୍ତେ ଖୁସିରେ ରୁହନ୍ତୁ। ଦୟାବତୀ ନର୍ସକୁ ତାଙ୍କ ସ୍ୱରୂପ ଦିଅନ୍ତୁ, ଆଉ ତାଙ୍କ ପତି ଓ ପୁଅ ଷ୍ଟେଫେନ୍‌ଙ୍କୁ ଆରାମରେ ଓ ଖୁସିରେ ବଞ୍ଚିବାକୁ ଦିଅନ୍ତୁ। ଭଲ କଥା ମୋ ଝିଅ, ସେମାନେ ଆଉ କଦାପି ଜାଣିବେନି ଅଭାବ କଣ। ଆଉ ଷ୍ଟେଫାନ୍ ଏକ ଦୟାଳୁ ସମ୍ବେଦନଶୀଳ ଭଦ୍ରଲୋକ ଭାବେ ବଞ୍ଚିବ, ତା ମାର ଏକ ସତ୍ୟ ଆଦର୍ଶ ପୁଅ ଭାବେ। ତେଣୁ ସବୁ ଠିକ ହେଲା। ରାଜକୁମାରୀ ଫେଲିସିଆ ରାଜକୁମାର ଗୋଲାପଙ୍କୁ ବାହା ହେଲେ। ସେମାନେ ସୁଖରେ ଜୀବନଯାପନ କଲେ। କଥାଟି ସରିଲା।